ଅସ୍ତ୍ରୋପଚାର ବେଳେ ରହିଗଲା ଛୁଞ୍ଚି ପାଞ୍ଚ ଦିନ ହେଲା ଯନ୍ତ୍ରଣା ଭୋଗୁଛନ୍ତି ପ୍ରସୂତି ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଗୋଛାବରି ଗାଁର ପ୍ରଭାତ ବାହୁଙ୍କ ପତ୍ନୀ ଲତା ବାହୁଙ୍କ ଗତ ପଚିଶ ତାରିଖରେ ପ୍ରସବ ପାଇଁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ପରିସ୍ରା ଦରରେ ଅସ୍ତ୍ରୋପଚାର ବେଳେ ଡାକ୍ତର ଓ ଷ୍ଟାଫ ନର୍ସ ଛୁଞ୍ଚି ଛାଡ଼ି ଦେଇଥିଲେ ଫଳରେ ସେଠାରେ लताको अवस्था गुरुतर हवार नायगढ मातृ शिशु चिकित्सा भर्तिमध्य प्रसव र पाँचदिन भाक्तर लता छुंची बाहर बाहार सफल हुँदै दिन होला मेडिकल असह्य ज्रणा भगुन्छ प्रसूति अन्यपक्षर प्रसूति महिला खूब शीघ्र कटकु स्थानान्तर सह के कारण अस्त्रोपचार बेला प्रसूतिको देहर छुचि रहिला एग्र तदन्त्यो जिला जनस्वास्थ्य अधिकारी अधिक

ଯେତେବେଳେ ଏ କଥା ଜଣାପଡ଼ିଯାଇଛି ଯେ ଛୁଞ୍ଚି ରହିଛି ତାଙ୍କ ବିରୋଧରେ କ'ଣ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବର୍ତ୍ତମାନ ସୁଦ୍ଧା ତ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଅଭାବନୀୟ ଘଟଣା ପ୍ରସବ ପାଇଁ ଯାଇଥିବା ମହିଳାଙ୍କର ଅସ୍ତ୍ରୋପଚାର ସମୟରେ ଛୁଞ୍ଚି ରହିଯାଇଛି ଭିତରେ ପାଞ୍ଚ ଦିନ ହୋଇଗଲାଣି ଘଟଣାକୁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ସେ ପ୍ରସୂତି ଜଣକ ଆପଣ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ वर्तमान खंडपड़ा गोष्ठी स्वास्थ्य केन्द्र नयगढ़ डाक्तरखाना को अणाई कटकू को रेफर करने वर्तमान चिंता करा कराऊँ कारण पुणा अस्त्रोपचार कर जटिल अस्त्रोपचार कर छुंची को बाहर तो को पड़े तो डाक्तर खामखियाली मनोभाव डाक्तर अवहेला स्पष्ट भाव सामना को आसूरी जड़े प्रसूतिर अस्त्रोपचार कर